ଦୀର୍ଘ ଦିନ ଧରି ନିଖୋଜ ଥିଲେ ମଞ୍ଜୁ। ଆସ୍କା ବ୍ଲକ, ଯାହାକି ଗଣ୍ଡପଲ୍ଲୀ ଠାରେ, ଯାହାକି ସେ 8 ନମ୍ବର ଆମର ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦର। ସିଏ ଚେନ୍ନାଇର କୌଣସି ଏକ ସ୍ଥାନରେ ଥିଲେ। ଶାରଦା ଟ୍ରଷ୍ଟ ନାମକ ଏକ ଅନୁଷ୍ଠାନ ଆକୁ ଆଣି ପହଞ୍ଚେଇଛି ନିଜ ଗାଁରେ। ଆପଣ ଦେଖିବାକୁ ପାଇପାରୁଥିବେ, ମଞ୍ଜୁ ବର୍ତ୍ତମାନ ଏଠି ଅଛନ୍ତି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କିଛି ବ୍ୟକ୍ତିବିଶେଷ ଆସିଛନ୍ତି, ଯେଉଁମାନେ କି ତାଙ୍କ କୁଳ ସମାଜ, ଯାହାକି ମୋଚି କୁଳ ସମାଜ, ଡକ୍ଟର ଆମ୍ବେଦକର ଙ୍କର ନାମରେ ଅନୁଷ୍ଠିତ ହୋଇଥିବା ଗୋଟେ ଅନୁଷ୍ଠାନ, ତାର ସମ୍ପାଦକ ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, ସାର୍, କ'ଣ କହିବେ? ଦୀର୍ଘ ଦିନ ଧରି ନିଖୋଜ ଥିବା ମଞ୍ଜୁକୁ, ଆପଣଙ୍କ ଜାତିର ସେ ଜଣେ ଝିଅ, ତାଙ୍କୁ ଆପଣ ପାଇଲା ପରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆମର କୁଳ ସମାଜର ଜଣେ ଝିଅଟିଏ ବହୁତ ଦିନ ହେଲା ନିଖୋଜ ଥିଲା। ଆମେ ମଧ୍ୟ ବହୁତ ମ୍ରିୟମାଣ ଥିଲୁ। ବର୍ତ୍ତମାନ ଆଜି ତାକୁ ପାଇ ଆମେ ବହୁତ ଖୁସି ମନେ କରୁଛୁ। ଆଜି ଆପଣ ଏଠି ଆସି ଉପସ୍ଥିତ ଅଛନ୍ତି, ଆପଣଙ୍କର ସମଗ୍ର କୁଳ ବି ଆସିଛି ଏଠି। ଗୋଟେ ମିଟିଂ କଲେ, ବୈଠକ କଲେ, ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢେଇଲେ। ଏ ଯୋଉ ଗୋଟେ ପ୍ରକ୍ରିୟା, ତାଙ୍କୁ ସହଯୋଗ କରିବାର ପ୍ରକ୍ରିୟାକୁ ନେଇ ଆପଣ କ'ଣ କହିବେ? ଆଜ୍ଞା, ଏଇ ହେଉଛି ଆମର କୁଳ ସମାଜର ଗୋଟିଏ ପ୍ରକ୍ରିୟା। ଯେକୌଣସି ବ୍ୟକ୍ତି ଯଦି ଅସହାୟ ମନେ କରନ୍ତି, ଏ କୁଳ ସମାଜ ତାକୁ ସହାୟର ହାତ ବଢ଼େଇ ତାର ଭବିଷ୍ୟତ ଉଜ୍ଜଳ ପାଇଁ ଚିନ୍ତା କରନ୍ତି। ନିହାତି ରୂପରେ କୁଳ ସମାଜର ଏଇଭଳି ଅଭିନବ ପ୍ରୟାସକୁ ସାଧୁବାଦ ଜଣାଉଛନ୍ତି ଏଠାକାର ବୁଦ୍ଧିଜୀବୀ, ତା ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ବା ଏଠି ଉପସ୍ଥିତ ଥିବା ଗ୍ରାମବାସୀମାନେ। ଜଣେ ଗ୍ରାମବାସୀ ମଧ୍ୟ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି ଭାଇଙ୍କୁ। ଭାଇ, କ'ଣ କହିବେ? ମଞ୍ଜୁ ଫେରି ଆସିଛନ୍ତି। ଦୀର୍ଘ ଦିନ ଧରି ସେ ଏଠି ନଥିଲେ। ଆପଣ ଭାବିଥିଲେ କି ସେ ଫେରିକି ଆସିବ ବୋଲି? ନାଇଁ ଆଜ୍ଞା, ଆମେ କିଏ ବିଶ୍ୱାସ କରୁନଥିଲୁ ସିଏ ଆସିବେ ବୋଲି, କିନ୍ତୁ ସିଏ ଆସିଛନ୍ତି। ଆମେ ସାହି ବାସିନ୍ଦା, ଆମ କୁଳ ଯେଉଁ ଭାଇ ଆମ୍ବେଦକର କୁଳର ଯେଉଁ ଲୋକ ଆସିଛନ୍ତି, ଆମର ସବୁ ଖୁସି ଅଛୁ ତାଙ୍କ ପାଇଁ ବୋଲି, ତାଙ୍କେ ଆସିଛନ୍ତି, ତାଙ୍କ ଘର ନିଜ ଘରକୁ ଫେରିଛନ୍ତି ବୋଲି। କେତେ ବର୍ଷ ହେଲା ସେ ନଥିଲେ? ଆଜ୍ଞା, 3 ବର୍ଷ ହେଲା। ମାନସିକ ବିକୃତ ହେଲେ ମଧ୍ୟ, ମାନସିକ ଭାବେ ସେ ଅକ୍ଷମ ହେଲେ ମଧ୍ୟ, କିନ୍ତୁ କୌଣସି ଗୋଟେ ଅନୁଷ୍ଠାନ ମାଧ୍ୟମରେ, ଶାରଦା ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ, ଯାହାକି ଚେନ୍ନାଇର କୌଣସି ଏକ ଅଞ୍ଚଳରୁ ତାଙ୍କୁ ଧରିଛନ୍ତି ବା ତାଙ୍କୁ ଖୋଜିବାରେ ସହଯୋଗ କରିଛନ୍ତି, ତା ସହିତ ଏଠି ଆଣି ସେ ପହଞ୍ଚେଇଛନ୍ତି। ପହଞ୍ଚିଲା ପରେ ଗ୍ରାମରେ ଥିବା ସମସ୍ତ ବ୍ୟକ୍ତି ବିଶେଷ ମାନେ ଖୁସି ଅନୁଭବ କରିବା ସହିତ ନିଜର ଯେଉଁ ଜାତି ଅଛି, ମୁଚିକୁଳ ଜାତି ଅଛି, ସେଇ ଜାତିର ସମସ୍ତ ସଦସ୍ୟମାନେ ଏଠି ଆସି ପହଞ୍ଚିଛନ୍ତି, ରାଜ୍ୟସ୍ତରୀୟ ସଦସ୍ୟମାନେ, ଏବଂ ତାଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ଏ ଭାଇ ଅଛନ୍ତି, ତାଙ୍କର ପୁଅ ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି? ଆପଣ ମା ବାପା ଛାଡ଼ିଲେ, 3 ବର୍ଷ ହେଲା ଉଜେଇଲା। ଆପଣ ବା ଆସିଲେ, 3 ଦିନ 4 ଦିନ ବସିଲା। ଆପଣ ମୁଁ ଦେଖି ଆପଣ 2 ବର୍ଷ କୁଆଡ଼େ ଭାବିଲେ ଆଉ ବହୁତ ଭାବିଲେ। ଆପଣ ମୁଣ୍ଡରେ କି ଦେବେନି ଆପଣ ଗାଁରେ। ମୁଁ ଆସିଲି ଏଇଠି ଆପଣ 23 ବର୍ଷ ହେଲା। ଆଈ ମରିଗଲା 16 ବର୍ଷ ହେଲା। ମାଆକୁ ଛାଡ଼ିଲା, ମାଆକୁ ମୁଁ ଦେଖିବି ଭଲ ମନ୍ଦ ବାପା ଦେଖିଲାନି ଆଖି। ବାପା ଛାଡ଼ିଦେଲା। ବାପା ସବୁ ଛାଡ଼ି ବୁଲୁଛି। ଆପଣ ମୋତେ ଭଲ ପାଇବେନି, ଆପଣ ସବୁ ଭାବିଲେ। ନିହାତି ରୂପରେ ସିଏ ଭାବବିହ୍ୱଳ ହେଇ ପଡୁଛନ୍ତି। ସିଏ ମଧ୍ୟ ମାନସିକ ସ୍ତରରେ ବିକୃତ ଅଛନ୍ତି, ତଥାପି ସିଏ ନିଜର ଭାବଟିକୁ ଏଠି ପ୍ରକାଶ କରୁଛନ୍ତି। ନିଜର ବାପା ଚାଲି ଯାଇଛନ୍ତି, ତା ସହିତ ଏଠି ସିଏ ଅନେକ କିଛି କଥା କହୁଛନ୍ତି। ମା ଦୀର୍ଘ ଦିନ ପରେ ଫେରିବା ପରେ ସେ କାନ୍ଦି ପକାଉଛନ୍ତି। ଇଏ ହେଉଛି ସେଇ ସମୟ, ଇଏ ହେଉଛି ସେଇ ଅବସ୍ଥା ଆପଣ ଦେଖିବାକୁ ପାଉଥିବେ। ଏଇ ପରିବାର ସମ୍ପୂର୍ଣ୍ଣ ରୂପରେ ଅସହାୟ ଅବସ୍ଥାରେ ଅଛି। ଇଏ ତ ଯିଏ ମଞ୍ଜୁ ଥିଲେ, ସିଏ ମଞ୍ଜୁ ମାନସିକ ବିକୃତ। ତା ସହିତ ଇଏ ତାଙ୍କର ପୁଅ କିଛି କୌଣସି ଜାଗାରେ କାମ, ଛୋଟିଆ କାଟିଆ କାମ କରନ୍ତି। ତା ସହିତ ତାଙ୍କର ଝିଅ ମଧ୍ୟ ଅଛନ୍ତି, ଜଣେ ଭଉଣୀ ଅଛନ୍ତି। ସିଏ ମଧ୍ୟ ଶାରୀରିକ ଭାବେ କିଛି ମାତ୍ରାରେ ସିଏ ମଧ୍ୟ ଅସୁସ୍ଥ ଅଛନ୍ତି। ସେ ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ମୋଚିକୁଳ ସମାଜ ପକ୍ଷରୁ ଯେତେବେଳେ ମିଡ଼ିଆରେ ଏହି ଖବର ପ୍ରସାରଣ ହେଲା, ଦୀର୍ଘ ଦିନ ପରେ ହଜି ଯାଇଥିବା ମଞ୍ଜୁ ଫେରି ଆସିଛନ୍ତି, ଯାହାକି ସେମାନେ କେବେ ମଧ୍ୟ କଳ୍ପନା କରିନଥିଲେ, କେବେ ମଧ୍ୟ ଭାବିନଥିଲେ, ଆଶା କରିନଥିଲେ ସେ ଫେରିବେ ବୋଲି। ହୁଏତ ସିଏ ଦୁନିଆରେ ଅଛନ୍ତି କି ନାହିଁ, ସେ ମଧ୍ୟ ସେ ସନ୍ଦିହାନ ଭାବରେ ଥିଲେ। କିନ୍ତୁ ଆସି ଯେତେବେଳେ ଆସି ଏଇ ଜାଗାରେ ସେ ପହଞ୍ଚିଛନ୍ତି, ନିଜ ଘରକୁ ବାହୁଡ଼ିଛନ୍ତି, ଏଇ ଘର ବାହୁଡ଼ା ସମୟର ଖୁସି ଆପଣମାନେ ତାଙ୍କ ପୁଅଙ୍କ ଆଖିର ଲୁହରୁ ହିଁ ଆପଣ ଜାଣିପାରୁଥିବେ। ତା ସହିତ ଏଠି ଉପସ୍ଥିତ ଥିବା ଗ୍ରାମବାସୀ ଏବଂ କୁଳର ଯେଉଁ ସମାଜର ଲୋକମାନେ ଅଛନ୍ତି, କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଜାଣୁଥିବେ। ଇଏ ହେଉଛନ୍ତି ତାଙ୍କ ଝିଅ। ଏଇ ପରିବାର, ଯେଉଁ ପରିବାରର କି ଆପଣମାନେ ଯଦି କାଗଜପତ୍ର ଯାଞ୍ଚ କରିବେ, ଆଧାର କାର୍ଡ ଯାଞ୍ଚ କରିବେ, ସେ ଆଧାର କାର୍ଡ ମଧ୍ୟ ସଠିକ ଭାବରେ ହେଇପାରୁନାହିଁ, ଯେହେତୁ ସେମାନଙ୍କ ପାଖରେ ସେତିକି ଜ୍ଞାନ ନାହିଁ ଏବଂ ସେମାନଙ୍କ ପାଖରେ ପହଞ୍ଚି ପାରିନି ଆମର ପ୍ରଶାସନ ଯେ କିଭଳି ସେମାନଙ୍କର ଆଧାର କାର୍ଡ ହବ, ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସୁବିଧା ମିଳିବ। ବିଶେଷ କରି ଆମେ ଯଦି ଦେଖିବା, ଏ ଭଉଣୀଙ୍କର ମଧ୍ୟ ଆଧାର କାର୍ଡ ସର ନାଁ ଠିକ ନାହିଁ, ସେଥିପାଇଁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସାହାଯ୍ୟ ସହଯୋଗ ମିଳୁନି ଏବଂ ଯାହା ଯାହା ଦରକାର, କୌଣସି ପ୍ରକାର ଯେଉଁ ଭତ୍ତା ଅଛି, ସମସ୍ତ ପ୍ରକାର ଭତ୍ତା ପାଇବାକୁ ଏହି ପରିବାର ଯୋଗ୍ୟ। ତିନି ଜଣ ବ୍ୟକ୍ତି ବିଶେଷ ଅଛନ୍ତି। ତିନି ଜଣ ଯାକ ବ୍ୟକ୍ତି ବିଶେଷ ଭତ୍ତା ପାଇବା ପାଇଁ ବା ସରକାରଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇବା ପାଇଁ ଯୋଗ୍ୟ ହେଲେ ମଧ୍ୟ ସେମାନଙ୍କୁ ମିଳିପାରୁନି, କାରଣ ସେମାନଙ୍କର କାଗଜପତ୍ର, ନଥିପତ୍ର ଠିକ୍ ହେଇପାରୁନାହିଁ ବା ସଂଶୋଧିତ ହେଇପାରୁନାହିଁ। ୟାକୁ ଯଦି ଆମର ଆସ୍କା ଏନ୍ଏସି ଧ୍ୟାନ ଦେବ, ଧ୍ୟାନ ଦେଇକି ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦରୁ କିଛି ବ୍ୟକ୍ତି ବା କିଛି ଅଫିସର ଆସିଛି ଏଠି ଅନୁଧ୍ୟାନ କରିବେ, ତାହେଲେ ନିହାତି ରୂପରେ ଏଇ ଅସହାୟ ଗରିବ ଶ୍ରେଣୀର ପରିବାର, ଯାହାକି ଦୀର୍ଘ ବର୍ଷ ପରେ ନିଜ ଭାଇ ଅଛନ୍ତି, ଯିଏକି ଏହି ଅଞ୍ଚଳର ମୋଚିକୂଳ ସମାଜର କିଛି ଦାୟିତ୍ୱ ନେଇଛନ୍ତି। ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଅଞ୍ଚଳରୁ ହଜି ଯାଇଥିବା ଜଣେ ମହିଳା ପୁଣି ଫେରିଛନ୍ତି, ତା ସହିତ ଆପଣଙ୍କର କୂଳ ସମାଜ ଆସି ଏଠି ପହଞ୍ଚିଛନ୍ତି। ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ବହୁତ, କହିଲେ ସେ ଖୁସି ନ ସରେ। ବହୁତ ଖୁସି ଅଛୁ ଆମେ ଆଜିର ଦିନରେ। ଏଇ ଯେଉଁ ମାଆଙ୍କ ପାଖରେ ଠିଆ ରହିକି ଆମେ ଯେଉଁ ମାନେ ସହାୟତା ହାତ ବଢ଼ୁଛୁ, ବହୁତ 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 ବଡ଼ ଖୁସି ଅଛୁ ଆମେ। ନିହାତି ରୂପରେ କିଛି ଖାଦ୍ୟ ସାମଗ୍ରୀ ସହିତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସେମାନଙ୍କର କହିବାର ଅର୍ଥ, ଆମେ 15 କି ମାସେ ପର୍ଯ୍ୟନ୍ତ ଆମେ ଖାଦ୍ୟ ଯୋଗାଇ ଦେଲୁ ସତ, କିନ୍ତୁ ଏଇ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଛନ୍ତି। ଏତେ ସୁନ୍ଦର ଭାବରେ ଗ୍ରାମବାସୀମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ିଥାନ୍ତା, ତାହେଲେ ନିହାତି ରୂପରେ ଏଇ ଗୋଟିଏ ଅସହାୟ ପରିବାରଟି ବଞ୍ଚି ଯାଇଥାନ୍ତା, ତା ସହିତ ଫେରି ଆସିଥିବା ଖୁସି ଦ୍ୱିଗୁଣିତ ହେଇପାରିଥାନ୍ତା। ଆସ୍କାରୁ ରତ୍ନାକର ସିଓ, ଆଞ୍ଚଳିକ ବାର୍ତ୍ତା।